ବର୍ତ୍ତମାନ ପଦ୍ମାସନର ଷ୍ଟ୍ରେଚିଂ କରିବା, ଶ୍ୱାସ ଛାଡ଼ିବା, ଡାହାଣ ପଟକୁ ଯିବା, ପୁଣି ଶ୍ୱାସ ଛାଡ଼ିବା, ବାଁ ପଟକୁ ଯିବା, ଦୁଇ ତିନି ଶ୍ୱାସ ଛାଡ଼ିବା, ଚାରି ଶ୍ୱାସ ଛାଡ଼ିବା, ପାଞ୍ଚ ଶ୍ୱାସ ଛାଡ଼ିବା, ଛଅ ଶ୍ୱାସ ଛାଡ଼ିବା, ସାତ ଶ୍ୱାସ ଛାଡ଼ିବା, ଆଠ ଶ୍ୱାସ ଛାଡ଼ିବା, ନଅ ଶ୍ୱାସ ଛାଡ଼ିବା, ଦଶ ଶ୍ୱାସ ଛାଡ଼ିବା, ଏଗାର ଶ୍ୱାସ ଛାଡ଼ିବା, ବାର ଶ୍ୱାସ ଛାଡ଼ିବା, ତେର ଶ୍ୱାସକୁ ଛାଡ଼ିବା, ଚଉଦ ଶ୍ୱାସ ଛାଡ଼ିବା, ପନ୍ଦର ଶ୍ୱାସ ଛାଡ଼ିବା, ଷୋହଳ ଶ୍ୱାସ ଛାଡ଼ିବା, ସତର ଶ୍ୱାସ ଛାଡ଼ିବା, ଅଠର ଶ୍ୱାସ ଛାଡ଼ିବା, ଉଣେଇଶ ଶ୍ୱାସ ଛାଡ଼ିବା, କୋଡ଼ିଏ ଶ୍ୱାସ ଛାଡ଼ିବା ଏବଂ ଏହି ଅବସ୍ଥାରେ କିଛି ସମୟ ରହିବା। ଅନୁଭବ କରିବା ଶ୍ୱାସ ପ୍ରଶ୍ୱାସର ଗତି ଉପରେ, ଶ୍ୱାସ ପ୍ରଶ୍ୱାସର ଗତିକୁ ଦୀର୍ଘ ରଖିବା ପାଇଁ ଚେଷ୍ଟା କରିବା। ହସ ହସ ମୁହଁ, ପେଟ ଉପରେ ହେଉଥିବା ସଙ୍କୋଚନକୁ ଦେଖିବା, ମାଂସପେଶୀର ପ୍ରସାରଣ ସଙ୍କୋଚନକୁ ଦେଖିବା, ଦୀର୍ଘ ଶ୍ୱାସ ପ୍ରଶ୍ୱାସ ସହିତ କମର ଉପରେ ପିଠି ଉପରେ ହେଉଥିବା ସଙ୍କୋଚନ ପ୍ରସାରଣକୁ ଦେଖିବା, ଶ୍ୱାସ ସହିତ ଶରୀର ମଧ୍ୟରେ ଏକ ଶକ୍ତିର ସଞ୍ଚାରକୁ ଅନୁଭବ କରିବା। ଶ୍ୱାସ ଛାଡ଼ିବା ସଙ୍ଗେ ଆମେ ଆମ ଶରୀରରୁ ସମସ୍ତ ଦୂଷିତ ପଦାର୍ଥକୁ ବାହାର କରୁଛୁ ଏହା ଅନୁଭବ କରିବା। ଶ୍ୱାସ ପ୍ରଶ୍ୱାସର ଦୀର୍ଘତା ଉପରେ ଧ୍ୟାନ ଦେବା ଏବଂ ପ୍ରତ୍ୟେକ ଶ୍ୱାସ ସହିତ ଆମର ଶକ୍ତି ଶରୀରରେ ଶକ୍ତିର ସଞ୍ଚାର, ଶ୍ୱାସ ଛାଡ଼ିବା ସହିତ ଦୂଷିତ ପଦାର୍ଥକୁ ତ୍ୟାଗ କରୁଛୁ ଏହା ଅନୁଭବ କରିବା। ଧୀରେ ଧୀରେ ଅନ୍ୟ ପଟକୁ ଉଡ଼ିବା ଏବଂ ଏହି ଅବସ୍ଥାରେ କିଛି ସମୟ ରହିବା। ଠିକ୍ ସେ ଅବସ୍ଥାକୁ ଅନୁଭବ କରିବା, ଶରୀରକୁ ବେଶୀ କଷ୍ଟ ଦେବାନି କରିବା ସମୟରେ ଧ୍ୟାନପୂର୍ବକ ଦେଖିବା, ଯେତେ ସମ୍ଭବ ଯେଉଁ ଅବସ୍ଥାରେ ଆମେ ରହିପାରିବା ଆରାମଦାୟକ ଅବସ୍ଥାରେ ସେହି ଅବସ୍ଥାରେ ରହିବା। ପ୍ରୟତ୍ନ ଶୈଥିଲ୍ୟମ ଅନନ୍ତ ସମାପତି ସୂତ୍ରକୁ ମନେ ମନେ ଅନୁଭବ କରିବା ଏବଂ ପ୍ରତ୍ୟେକ ଶ୍ୱାସ ସହିତ ଆମ ଶରୀରରେ ଶକ୍ତିର ସଞ୍ଚାରକୁ ଅନୁଭବ କରିବା। ଶ୍ୱାସ ଛାଡ଼ିବା ସହିତ ସମସ୍ତ ଦୂଷିତ ପଦାର୍ଥକୁ ତ୍ୟାଗ କରୁଛୁ ଅନୁଭବ କରିବା। ହସ ହସ ମୁହଁ ରହିବ। ଧୀରେ ଧୀରେ ସାଧାରଣ ଅବସ୍ଥାକୁ ଆସିବା। ଆଖି ବନ୍ଦ ରଖିବା, ମେରୁଦଣ୍ଡ ସିଧା ରଖିବା, ଯେଉଁ ପରିବର୍ତ୍ତନ ହେଲା ତାକୁ ଅନୁଭବ କରିବା। ଆପଣ ଯୋଗଶକ୍ତି କାର୍ଯ୍ୟକ୍ରମକୁ ଦେଖନ୍ତୁ, ଆର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।